ଆଜ୍ଞା ରାସ୍ତା କଡ଼ରେ ଛତୁ ଫୁଟିଲା ଭଳିଆ ପୋଷ୍ଟର ବ୍ୟାନର ଫଟୋ ମରା ହେଇଛି, କିନ୍ତୁ ଓଡ଼ିଶାରେ ବିକାଶ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କାହିଁକି ନା ଫଟୋରୁ ତ ମିଳିଲେ ସମୟ ଯାଇକି ଓଡ଼ିଶା ବିକାଶ ପାଇଁ କାର୍ଯ୍ୟ ହେବ। ପୁରୀରେ ସାଡ଼େ ପାଣି ପଶିଗଲାଣି ମେଡ଼ିକାଲରେ, ସେ ବ୍ୟବସ୍ଥା ନାହିଁ କେମିତି ପାଣି ନିଷ୍କାସନ ହେବ। ବଡ଼ ଦାଣ୍ଡ ଭାସିଲାଣି ପାଣିରେ, ଯାହାକୁ କହନ୍ତି ମୀନ ଖେଳିଲାଣି, ତାକୁ କେମିତି ନିଷ୍କାସନ କରିବା ସେ ବ୍ୟବସ୍ଥା ନାହିଁ, କିନ୍ତୁ ଫଟୋ ମରା ଚାଲିଛି। ଆମର ଫଟୋ ଉଠା ସରକାର ଆଉ। छी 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 थू। क्या बोलूं मैं इस पे, क्या बोलूं क्या मैं इस पे, मैं कुछ बोल ही नहीं सकता। नो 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 नो। ଦେଖିଲେ ତ ଛତୁ ଫୁଟି ଯାଇଛି, ଛତୁ।